ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ମାର୍ଚ୍ଚ 3 ତାରିଖ ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି। ସକାଳ ଆପଣମାନେ 6ଟା 20ରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଆପଣମାନେ କିଛି ଦେବାଳୟ କାର୍ଯ୍ୟ କରନ୍ତୁ ନାହିଁ ଏବଂ ଆପଣ ରନ୍ଧା ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଆପଣ ମାନିକି ଚଳନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ। ଖାଦ୍ୟପେୟର ନିୟମ: ଅନଭୋଜନ ନିଷେଧ। ସୂତକ ସମୟଠାରୁ ଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ ସାଧାରଣ ରନ୍ଧା ଖାଦ୍ୟ ଖାଇବା ମନା। ବିଶେଷ କରି ସୂର୍ଯ୍ୟୋଦୟ ପୂର୍ବରୁ ହାଣ୍ଡି ଛାଡ଼ ନିୟମ ପାଳନ କରାଯାଏ। ତୁଳସୀ ପତ୍ରର ବ୍ୟବହାର: ପୂର୍ବରୁ ରଖାଯାଇଥିବା ଖାଦ୍ୟ ଓ ପାଣିରେ ତୁଳସୀ ପତ୍ର ପକାଇ ରଖନ୍ତୁ, ଯାହାଦ୍ୱାରା ତାହା ଅଶୁଦ୍ଧ ହୁଏ ନାହିଁ ବୋଲି ବିଶ୍ୱାସ କରାଯାଏ। କ'ଣ ଖାଇବା ଉଚିତ ନା, ଗ୍ରହଣ ପୂର୍ବରୁ ହାଲୁକା ଶାକାହାରୀ ଖାଦ୍ୟ ଖାଇବା ଭଲ। ଗ୍ରହଣ ସମୟରେ କିଛି ନ ଖାଇବାକୁ ପରାମର୍ଶ ଦିଆଯାଏ। ଛାଡ଼: ବୃଦ୍ଧ, ଶିଶୁ ଏବଂ ଅସୁସ୍ଥ ବ୍ୟକ୍ତିଙ୍କ ପାଇଁ ଏହି ନିୟମ ଶିଥିଳ ଥାଏ। ଆମିଷ ଭୋଜନ ବାରଣ। ଗ୍ରହଣ ଗର୍ଭବତୀ ମହିଳା: ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ବାହାରକୁ ନ ବାହାରିବା ଏବଂ କଟାକଟି କିମ୍ବା ଧାରୁଆ ଜିନିଷ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଏ। ଏହା ଏକ ପୂର୍ଣ୍ଣଚନ୍ଦ୍ର ଗ୍ରହଣ, ବ୍ଲଡ଼ ମୁନ୍ ମଧ୍ୟ କୁହାଯାଏ। ଗ୍ରହଣ ପରେ ସ୍ନାନ: ଗ୍ରହଣ ସରିବା ପରେ ଶୁଦ୍ଧ ସ୍ନାନ କରି ଠାକୁର ପୂଜା କରିବା ଓ ପୁଣି ଥରେ ରୋଷେଇ କରିବା ବିଧି ରହିଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ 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 ରାଧେ।